ଏବେ ଆମେ ଶୁଣିବା ଓଡ଼ିଆ କବିତା ମଧୁଶାଳା ଅନ୍ତଃସ୍ୱର। ରଚନା ଓ ବର୍ଣ୍ଣନା ପାଣିପୁତ୍ର ଲଲାଟେନ୍ଦୁ କବି। ଚାଲନ୍ତୁ ଶୁଣିବା ଓଡ଼ିଆ କବିତା ମଧୁଶାଳା ଅନ୍ତଃସ୍ୱର। ମଧୁଶାଳା ଅନ୍ତଃସ୍ୱର ତିନି ପଦ ଛୋଟିଆ କବିତା। ଲେଖକ ପାଣିପୁତ୍ର ଲଲାଟେନ୍ଦୁ କବି। ମଧୁଶାଳା ବାହାରୁ କିଛି ଦିଶୁଛି, ଭିତରେ ବି କିଛି ଅଛି। ବାହାର ଦିଶୁଛି ସମସ୍ତଙ୍କୁ, ଭିତରେ ସମସ୍ତଙ୍କୁ ଦିଶେନି। ଭିତର ବିଷୟରେ କିଛି କବିତା, ଭିତରେ କେମିତି ଚଳଣି। ମଧୁଶାଳା ଅନ୍ତଃସ୍ୱର। କାହିଁ ହଜିଗଲା, କାହିଁ ହଜିଗଲା ମଦିରା ପିଆଲା, କାହିଁ ହଜିଗଲା ମଦିରା ପିଆଲା, ଭାଜିଗଲା ମଧୁଶାଳା, ଭାଜିଗଲା ମଧୁଶାଳା। ବେଶଭୂଷ ଧରି କେ ସନ୍ନ୍ୟାସ କରି, ନିରାହାରେ ମଧୁବାଳା, ନିରାହାରେ ମଧୁବାଳା। ପ୍ରଭାତୀ ଅରୁଣ ଆହା କି କରୁଣ, ପ୍ରଭାତୀ ଅରୁଣ ଆହା କି କରୁଣ, ଗୋଟିଏ ତରୁଣ ନାହିଁ, ଗୋଟିଏ ତରୁଣ ନାହିଁ। ଜଠର ବେପାରୀ ମୂଲ ଚାଲ ସାରି, ଦିନକର ଦାନା ପାଇଁ, ଜମା ଦିନକର ଦାନା ପାଇଁ। ତୁମେ କହୁଥିଲ ଭାଙ୍ଗିଦେବା ଚାଲ, ଗୋଟି ଗୋଟି ମଧୁଶାଳା, ଗୋଟି ଗୋଟି ମଧୁଶାଳା। ବୁଝିଲନି ଥରେ ଏଡେ ଜଗତରେ, କାଉଦରେ କେତେ ଜ୍ୱାଳା, କାଉଦରେ କେତେ ଜ୍ୱାଳା, କାଉଦରେ କେତେ